ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କଥା ହବା ସବୁଠୁ ଲାଷ୍ଟ ନମ୍ବର ଯେ ସେ କିଏ ନା ନମ୍ବର 9। ସୋ ନମ୍ବର 9 କିଏ? କୌଣସି ବି ମାସର ଯିଏ 9 ତାରିଖରେ, 18 ତାରିଖରେ କିମ୍ବା 27 ତାରିଖରେ ଜନ୍ମ ହେଇଛନ୍ତି, ତାଙ୍କୁ ଆମେ ନମ୍ବର 9ରେ ନେବା। ସୋ ନମ୍ବର 9 କୋଉ ଗ୍ରହ ଦ୍ୱାରା, କୋଉ ପ୍ଲାନେଟ ଦ୍ୱାରା ସେମାନେ ଡାଇରେକ୍ଟେଡ? ସେ ପ୍ଲାନେଟ ନାଁ ହେଉଛି ମାର୍ସ, ମଙ୍ଗଳ ଗ୍ରହ। ସୋ ମଙ୍ଗଳ ଗ୍ରହକୁ ଆମେ ସମସ୍ତେ ଜାଣିଛେ ଯେ ଏଇଟା ହେଉଛି red planet. So this is the planet of energy. So ଯେଉଁମାନେ ବି 9, 18 ଆଉ 27 ତାରିଖରେ ଜନ୍ମ ହେଇଥାନ୍ତି, ସେମାନଙ୍କୁ ଆପଣ ଦେଖିଲେ ଜାଣିପାରିବେ they are so much energetic. ଯଦି ଆମେ ଦେଖିବା ଆର ଲର୍ଡ କିଏ, ଆର ଲର୍ଡ ହେଉଛନ୍ତି ହନୁମାନ। ଇଭିନ୍ ନମ୍ବର 9କୁ ଆମେ ଦୁର୍ଗା ମାତାଙ୍କୁ ବି ଆମେ ଲର୍ଡ ବୋଲି ମାନୁ। ସୋ ମାନେ ଦେଖିବେ, ଯେଉଁମାନେ ନମ୍ବର 9 ହେଇଛନ୍ତି, ସେମାନେ almost they are incline to ଭଗବାନ ହନୁମାନ ଆଉ ଦୁର୍ଗା ମାତା। ସୋ ନମ୍ବର 9 ଆଉ ଅଲଗା ନମ୍ବର ଭିତରେ କ'ଣ ରିଲେସନ? ଆମର ସୋଲାର ସିଷ୍ଟମର ସବୁଠୁ ହେଡ୍ ହଉଛି କିଏ ନା ସନ୍। ସୋ ସନ୍ ହଉଛନ୍ତି ହନୁମାନଙ୍କର, ମାନେ ସୂର୍ଯ୍ୟଦେବ ହନୁମାନଙ୍କର ହଉଛନ୍ତି ଗୁରୁ। ସୋ ନମ୍ବର 1 ଯିଏ ନମ୍ବର 9 ର, ସିଏ ହଉଛି ଗୁରୁ। ସୋ ନମ୍ବର 1 କୁ ମୁଁ ଯାହା କହିଥିଲି ଆପଣ ମନେ ରଖିଥିବେ। ନମ୍ବର 1 ଆମର ହଉଛି କିଙ୍ଗ, ସିଏ ହଉଛି ନିଜେ ରାଜା। ତ ନମ୍ବର 9 କିଏ? ନମ୍ବର 9 ହଉଛି ସେନାପତି। ଯଦି ମୁଁ ପଚାରିବି ଗୋଟେ କୋଶ୍ଚିନ୍ ଯେ ରାଜା ଅଧିକା ବଳଶାଳୀ ନା ସେନାପତି ଅଧିକା ବଳଶାଳୀ, ତ ତାର ଆନ୍ସର ନିଶ୍ଚିତ ଭାବରେ ସେନାପତି। କାହିଁକି ନା ସେନାପତି ନିଜେ ଫିଲ୍ଡକୁ ଓହ୍ଲାଏ, ନିଜେ ତାର ଯୋଉ ବି ଯୁଦ୍ଧ କୌଶଳ ଅଛି କିମ୍ବା କୌଣସି ଯୋଉ ସୋଲଜର ଅଛନ୍ତି, ସମସ୍ତଙ୍କୁ ନେଇକି ସିଏ ବ୍ୟାଟେଲ ଜିତିଲା ପରେ ଯାଇକି ରାଜାର ନାଁ ହୁଏ। ତେଣୁ ଯଦି କୁହାଯିବ ଯେ କିଏ ମାଇଟିଏଷ୍ଟ, ତ କିଙ୍ଗ କେବେ ନୁହଁ, ସେ ହଉଛି ସେନାପତି। ତେଣୁ ଦେଖିବେ, ଯୋଉ ନମ୍ବର 9 ର ପିପୁଲ, ଏମାନଙ୍କର ସାଧାରଣତଃ କଣ୍ଟ୍ରି ପ୍ରତି ଭଲ ପାଇବାଟା ବହୁତ ଅଧିକା ଥାଏ। ସେମାନେ ତାଙ୍କ କିଙ୍ଗଡମକୁ ବହୁତ ଲାଇକ୍ କରନ୍ତି, କାହିଁକିନା ତାଙ୍କ ଏଫର୍ଟରେ ହିଁ ସେଟା ବନିଥାଏ। ତେଣୁ ତାଙ୍କ ଦେଶ ବିଷୟରେ କିଏ ବି କିଛି ଯଦି ଅଲଗା ପ୍ରକାର କହିଲା, ତାଙ୍କୁ ସେଇଟା କେବେ ବି ଭଲ ଲାଗେ। ସୋ ଗୋଟେ କିଙ୍ଗଡମକୁ ବଞ୍ଚେଇବା ପାଇଁ ନମ୍ବର 9 ର ଯେହେତୁ ଏତେ ଏଫର୍ଟ ଥାଏ, this is the number of kindness. ସେମାନେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଭଲ ପାଆନ୍ତି। ସେମାନେ ଫୁଲ୍ ଅଫ୍ ଏନର୍ଜି ଥାନ୍ତି, ତ ଲୋକ ଆସନ୍ତି ତାଙ୍କଠାରୁ ଆଡଭାଇସ୍ ନେବା ପାଇଁ। ନମ୍ବର 9 ର ଡ୍ରେସ୍ କୋଡିଂରୁ ଆପଣ ଜାଣିପାରିବେ ଯେ ଏମାନେ ବହୁତ ଗୁଡ୍ ଲୁକିଂ ଆଉ ତାଙ୍କର ଡ୍ରେସିଂ ସେନ୍ସ ବହୁତ ଭଲ ଥାଏ। ତାଙ୍କର ଡାଏଟ୍ ବିଷୟରେ ଯଦି ମୁଁ କହିବି, they love spicy foods, means କିଛି ନା କିଛି ଚଟପଟା ଦରକାର ତାଙ୍କୁ। ଡେଲି ବେସିସରେ ଯଦି ଆମେ ଦେବା ତୁ ରାଇସ୍, ଡାଲମା କି ରୁଟି ଏସବୁ ଖା, ସେ ଜିନିଷ ତାଙ୍କର ହବନି। କିଛି ନା କିଛି ତାଙ୍କୁ ସବୁବେଳେ ନୂଆ ଜିନିଷ ଦରକାର, ଚଟପଟିଆ ଜିନିଷ ଯୋଉଟା କୁହନ୍ତି। ସୋ ଏଇଟାକୁ ସେ ବହୁତ ଭଲ ପାଆନ୍ତି। ଆଉ this is the number of kindness. ତେଣୁ କୌଣସି ବି ଭିଡ଼ ଭିତରେ ଦେଖିବେ, ଯଦି କାହାର ବି କିଛି ଅସୁବିଧା ହେଇଯାଇଥିବ, ଏଇମାନେ ହଉଛନ୍ତି ଯିଏ ଯାଇ ଫଟାକ ସେ ସେଠି ହେଲ୍ପ କରିବା ପାଇଁ ବାହାରି ଯିବେ। ଆଉ ଏ ନମ୍ବରଟା ବି କୁହାଯାଏ ଯେ ରିଲେସନସିପରେ they are so much romantic with the relation. So marriage ପରେ ତାଙ୍କର ତାଙ୍କ ପାର୍ଟନର ସହିତ ଯୋଉ ଏକ୍ସପେକ୍ଟେସନଟା ସବୁବେଳେ ଟିକେ ଅଧିକା ଥାଏ। ୟାକୁ ନେଇକି ବି ବେଳେ ବେଳେ ଦେଖାଯାଏ ଯେ ଆଇଦର ସେମାନେ ବହୁତ ଭଲରେ ରୁହନ୍ତି କିମ୍ବା ବେଳେ ବେଳେ ରିଲେସନସିପ ବି ଡିଷ୍ଟର୍ବାନ୍ସେସ୍ ହୁଏ। ନମ୍ବର 9 ର ଗୋଟେ ବହୁତ ବେଷ୍ଟ କ୍ୱାଲିଟି ହଉଛି, ଏମାନେ କୌଣସି କାମକୁ ଅଧୁରା ଛାଡ଼ନ୍ତିନି। ଯୋଉ କାମକୁ ଏମାନେ ଷ୍ଟାର୍ଟ କରିବେ, ଏମାନେ ସବୁବେଳେ ତାକୁ ଏଣ୍ଡ କରନ୍ତି। ଆଉ ଏଇଟା ହଉଛି ସବୁଠୁ ବଡ ଗୋଟେ କ୍ୱାଲିଟି କୌଣସି ବି ଗୋଟେ ଗୁଡ୍ ହ୍ୟୁମାନ ବିଙ୍ଗର। ଯଦି ଆମେ କଥା ହେବା ଏମାନଙ୍କର ପ୍ରଫେସନ କ'ଣ ରହିବ, ନମ୍ବର 9 ଡିନୋଟ କରେ ସ୍ପୋର୍ଟସକୁ। ତ ଏମାନେ ଦେଖିବେ, ସାଧାରଣତଃ ଏମାନେ ସ୍ପୋର୍ଟସକୁ ବହୁତ ଭଲ ପାଆନ୍ତି। ଆଇଦର ଏମାନେ ସ୍ପୋର୍ଟସରେ କୌଣସି ବି ଫିଲ୍ଡରେ ଯାଇପାରନ୍ତି। ଏମାନେ ଆର୍ମି, ପୋଲିସ, ନାଭାଲ, ଯୋଉଟା ବି ଆମର ଡିଫେନ୍ସ, ଇଏ ସବୁ ଜିନିଷକୁ ସେମାନେ ଭଲ ପାଆନ୍ତି। ସେମାନେ they can be doctor. ଏମାନେ ଆର୍କିଟେକ୍ଟରେ ବି ଯାଇପାରନ୍ତି। ଏମାନେ ରିଏଲ ଇଷ୍ଟେଟରେ ବି ବହୁତ ଭଲ କରନ୍ତି, କାହିଁକିନା ଏମାନଙ୍କର ମାଇଣ୍ଡ ଏତେ ଆକ୍ଟିଭ ଥାଏ। ଏମାନେ କୌଣସି ବି ଜିନିଷରେ ହାତ ମାରିବେ, ମୁଁ ଯେମିତି କହିଥିଲି, ଯାହା ବି ଷ୍ଟାର୍ଟ କରନ୍ତି ସେମାନେ ଏଣ୍ଡ କରନ୍ତି। ତ ସେଥିପାଇଁ ଏମାନଙ୍କର ଫେଲୁଅର କମ୍ ରହିବ, କାହିଁକିନା ଏମାନଙ୍କର ଡିଟରମିନେସନ ବହୁତ ଅଧିକା। ଗୋଟେ ନମ୍ବର 9 ର ଗୋଟେ ମୁଁ ଫନି ଜିନିଷ କହୁଛି। ଏମାନେ କେବେ ବି ଯଦି ଯିବେ, ଏମାନଙ୍କୁ ତ ଏକରେ ଡ୍ରେସ୍ ପିନ୍ଧିବାକୁ ବହୁତ ଭଲ ଲାଗେ। ତ କୌଣସି ବି ଦୋକାନକୁ ଯାଆନ୍ତୁ, ଫାଷ୍ଟ ଏମାନଙ୍କର ଡାର୍କ ଡ୍ରେସ୍ ଉପରେ ସବୁବେଳେ ଆଖି ଥାଏ। ଏମାନେ ବ୍ଲାକ୍, ବ୍ଲୁ କିମ୍ବା କିମ୍ବା କୌଣସି ବି କଣ୍ଟ୍ରାଷ୍ଟ କଲରର ଡ୍ରେସ୍ ପିନ୍ଧିବାକୁ ବହୁତ ଭଲ ପାଆନ୍ତି। ଆଉ ଏମାନଙ୍କର ଫିଜିକ୍ ଉପରେ ମୁଁ ଯେମିତି କଥା କହିଲି, ଏମାନେ ଦେଖିବାକୁ ବହୁତ ଭଲ। ନମ୍ବର 9 ର ଗୋଟେ ବହୁତ ବଡ ଗୁଣ ହଉଛି, ଏମାନେ ଯଦି ଏକ୍ସରସାଇଜ କରନ୍ତି, ଯେମିତି ଆମର ଦେଖାଯାନ୍ତି ନା ସିକ୍ସ ପ୍ୟାକ୍ ବଡି, ଇଭିନ୍ ଯଦି ଲେଡିଜ ମାନେ ବି ଏକ୍ସରସାଇଜ କରନ୍ତି, ସେ ଗୋଟେ ଡିଫରେଣ୍ଟ ଦେଖାଯିବେ ଇମିଡିଏଟଲି। ନର୍ମାଲ ଲୋକ 6 ମନ୍ଥ ପର୍ଯ୍ୟନ୍ତ ବି ଏକ୍ସରସାଇଜ କରିକି ଯେମିତି ଦେଖାଯାଏ, ନମ୍ବର 9 ଯଦି ଏକ୍ସରସାଇଜ କରିବ, ଆପଣ ଦେଖୁଛନ୍ତି ନା ଯେମିତି ବକ୍ସର ମାନେ କେମିତି ଦେଖାଯାନ୍ତି, ଏକ୍ସରସାଇଜ, ଫୁଲ ବଡି ଫିଟନେସ୍, ସୋ ଅଟୋମେଟିକାଲି ଏମାନଙ୍କର ଫିଜିକ୍ସ ସେଇ ଟାଇପର ଟିକେ ଦେଖାଯାଏ। ଏମାନଙ୍କର ନୋଜ୍ ଟିକେ ଦେଖିବେ ପଏଣ୍ଟେଡ ଥାଏ ଆଉ ଫେସ୍ ଦେଖିବାକୁ ସବୁବେଳେ ଏନର୍ଜେଟିକ୍। ସେଥିପାଇଁ ଦେ ଲୁକ୍ସ ଗୁଡ୍। ଯଦି ଆମେ ଏମାନଙ୍କର ହେଲ୍ଥ ବିଷୟରେ କଥା ହବା, ତାଙ୍କର ହେଲ୍ଥରେ ମେନ୍ ଜିନିଷ ହଉଛି ନମ୍ବର 9 ଡିନୋଟ୍ କରେ ରେଡ୍ କଲରକୁ, କାହିଁକିନା ମାର୍ସ is red planet. ତ ଏଇଆ ବି ଦେଖାଯାଏ, ତାଙ୍କର ଯଦି କୌଣସି ଡିଜିଜ୍ ହୁଏ, ଜେନେରାଲି ବ୍ଲଡ ରିଲେଟେଡ୍ ଡିଜିଜ୍ ସାଧାରଣତଃ ଏମାନଙ୍କୁ ଦେଖାଯାଏ। ଏମାନଙ୍କର ଗ୍ୟାଷ୍ଟ୍ରିକ୍ ହବାର ବି ଚାନ୍ସେସ୍ ଥାଏ। ଏମାନଙ୍କର ଥ୍ରୋଟ୍ ଇନଫେକ୍ସନ, ଥଣ୍ଡା ହଉ ନ ହଉ, ଏମାନଙ୍କୁ ଥ୍ରୋଟ୍ ଇନଫେକ୍ସନ ହବାର ବହୁତ ଚାନ୍ସେସ୍ ଥାଏ। ଏମାନଙ୍କର ଦେଖିବେ ଗୋଟେ ଜିନିଷ, ଆଉ ଗୋଟେ ସିଗ୍ନିଫିକାଣ୍ଟ ଜିନିଷ, ନର୍ମାଲ ଲୋକଙ୍କ ଠାରୁ ଏମାନଙ୍କର ବଡି ଟେମ୍ପରେଚର ଟିକେ ସ୍ଲାଇଟ୍ ଅଧିକା ଥାଏ। ତ ଜେନେରାଲି ଛୋଟ ଛୋଟ ଟିକେ ଆଟମୋସ୍ଫିୟର ଚେଞ୍ଜ ହେଲେ ଏମାନଙ୍କୁ ଫିବର ହବାର ବି ଚାନ୍ସ ଥାଏ। ବେଳେ ବେଳେ ଏମାନଙ୍କର ଟିଥରେ ବି ଇନଫେକ୍ସନ ଦେଖାଯାଏ। ତା ସହିତ ସ୍କିନ୍ ର ବି କିଛି କିଛି ଡିଜିଜ୍ ଦେଖାଯାଏ, ଯେମିତି କୌଣସି ଏକ୍ଜିମା ଟାଇପ ର ହେଲା କିମ୍ବା କୌଣସି ସ୍କିନ୍ ର ଆଲର୍ଜି ହେଲା କିମ୍ବା ପିମ୍ପଲ୍ସ ହେଲା, ଇଏ ବି 9 ନମ୍ବରରେ ଦେଖିବାକୁ ମିଳେ। ସୋ ଲାଷ୍ଟ ଆମେ ଯିବା, ଯଦି ଏମାନଙ୍କୁ ମୁଁ କୌଣସି ରିମେଡି ଦେବି, ତାହେଲେ ମୁଁ ଯେମିତି କହିଲି, ନମ୍ବର 9 ର ଲର୍ଡ ହଉଛି ହନୁମାନ। ତେଣୁ ଆଖି ବୁଜିକି ଆମର କାମ ହଉଛି, ଯଦି ଆମେ ଏଭ୍ରି ଡେ ଯଦି କରିପାରୁଛେ ବହୁତ ଭଲ। ଯଦି ଏଭ୍ରି ଡେ ନ କରିପାରୁଛେ, ତାହେଲେ ଏଭ୍ରି ଟ୍ୟୁଜଡେ ଯଦି ଆମେ ହନୁମାନ ଚାଳିଶା ପଢୁଛେ, ଆଉ that two ଘରେ ନ ପଢିକି ଯଦି ଆମେ ସେଇଦିନ ମନ୍ଦିର ଯାଉଛେ, ହନୁମାନଙ୍କ ସାମ୍ନାରେ ଆମେ ହନୁମାନ ଚାଳିଶା ପଢୁଛେ, ତା ସହିତ ମୂର୍ତ୍ତିର, ଯୋଉ ହନୁମାନଙ୍କର ମୂର୍ତ୍ତି ଥିବ, ତାଙ୍କର ବାମ ପାଦରେ ଯୋଉ ସିନ୍ଦୁର ଲାଗିଥିବ, ସେଇ ଟିପାଟା ଆଣିକି ଯଦି ଆମେ ମୁଣ୍ଡରେ ମାରିବା, ଏଇଟା ହଉଛି ଆମ ପାଇଁ ଭଲ। ମଙ୍ଗଳବାର ଦିନ ଯେତେବେଳେ ଆମେ ମନ୍ଦିର ଯିବା, ଯଦି ଆମେ ମ୍ୟାଚ୍ ବକ୍ସ, ଛୋଟ ଛୋଟ ମ୍ୟାଚ୍ ବକ୍ସର ପ୍ୟାକେଟ ନେଇକି ବି, କାହାକୁ କିଛି ନ କହିକି, ବ୍ରାହ୍ମଣଙ୍କୁ କୁହନ୍ତୁ ନ କୁହନ୍ତୁ, ନେଇକି ଯଦି ହନୁମାନଙ୍କ ପାଦ ତଳେ ବି ଆମେ ଥୋଇ ଦେଇକି ଆସିଲେ, ଏଇଟା ବି ବହୁତ ଭଲ। ଥାର୍ଡ ଜିନିଷ ହଉଛି, ଆମେ ସମସ୍ତେ ଏଇ ଜିନିଷକୁ କରିପାରିବା। ଆପଣ ନିଜର ଯୋଉ କିଚେନ ଅଛି, ରୋଷେଇ ଘର, ରୋଷେଇ ଘରେ ଯଦି ତଳେ ବସିକି ଖାଇପାରିବେ, ୟାଠାରୁ କୌଣସି ଭଲ ଜିନିଷ ନାହିଁ। ତ ଏତିକି କରିକି ଦେଖନ୍ତୁ, ଡେଫିନେଟଲି ଗୁଡ଼ାଏ ଜିନିଷ ଚେଞ୍ଜେସ୍ ଆସିବ। ଆଉ କିଛି ବି ଯଦି ଡାଉଟ୍ ଥିବ, ଡେଫିନେଟଲି ମୁଁ ମୋ ନମ୍ବର ବି ମେନସନ୍ କରିଦେବି। ମୋତେ ଆପଣ ଡାଇରେକ୍ଟ କଲ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ। ଏନି ଡାଉଟ୍, ଏନି କ୍ୟୁରିଜ୍ ଆପଣ ମୋତେ ପଚାରି ପାରନ୍ତି। ସୋ ମୁଁ ଆପଣଙ୍କର ଫିଡବ୍ୟାକ୍ ନେବା ପାଇଁ ଅପେକ୍ଷା କରି ରହିଲି। ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ହେଲ୍ପ କରେ। ସୋ ଡେଫିନେଟଲି କମେଣ୍ଟ କରିବାକୁ ଭୁଲିବେନି। ସୋ ନମ୍ବର 9 ପାଇଁ ଏତିକି। So thank you for listening me. Thank you, everyone.